ମନୋଜ ବାଜପେୟୀଙ୍କ ଦ୍ୱାରା ଏକ ସୁନ୍ଦର ସିରିଜ୍, ଯାହାର ନାଁ ଫ୍ୟାମିଲି ମ୍ୟାନ୍। ଯେଉଁମାନେ ଦେଖିନାହାନ୍ତି, ଆଗ ଯାଅ, ଦେଖିକି ଆସ, ତାପରେ ଫ୍ୟାମିଲି ମ୍ୟାନ୍ 2 ବିଷୟରେ ଜାଣିବ। ନହେଲେ କରୋନା ଟାଇମ୍ରେ ବାହାରକୁ ବାହାରିଲେ ଯେମିତି ଲାଗେ, ସେମିତି ଲାଗିବ, ପୁରା ଅଜବ। ରାଜ ଆଣ୍ଡ ଡିକେଙ୍କ ଦ୍ୱାରା ନିର୍ମିତ ଫ୍ୟାମିଲି ମ୍ୟାନ୍ ସିରିଜ୍ 2019 ମସିହା ସେପ୍ଟେମ୍ବର 19ରେ ଆସିଥିଲା। ଏହି ସିରିଜ୍ ମୋତେ ମନୋଜ ବାଜପେୟୀଙ୍କର ଫ୍ୟାନ୍ ହେବାକୁ ବାଧ୍ୟ କରିଥିଲା। ଏହି ସିରିଜ୍ରେ ମନୋଜ ବାଜପେୟୀଙ୍କର ଜବରଦସ୍ତ ଆକ୍ଟିଂ ସହ ବେଷ୍ଟ ଟାଇମିଂ କମେଡ଼ି ଏ ସିରିଜ୍କୁ ଆହୁରି ମଜାଦାର ବନାଇଛି। ଏହି ସିରିଜ୍ରେ ଏକ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲି, ଯିଏ Special Cell of National Investigation ଏଜେନ୍ସିରେ କାମ କରେ, ଆଉ ସେ ତା ଫ୍ୟାମିଲିକୁ ବିନା ଜଣାଇ କେମିତି high pressure job, low paying ସ୍ୟାଲେରୀରେ କାମ କରୁଛି, ତା ବିଷୟରେ ବହୁତ କିଛି ଜାଣିବାର ଅଛି। ସେହି ବିଷୟରେ ଏହି ପ୍ରଥମ ସିରିଜ୍ରୁ ମଧ୍ୟ ଆମକୁ ବହୁତ କିଛି ଜାଣିବାକୁ ପାଇଥିଲୁ। ଏହାର ସେକେଣ୍ଡ ସିରିଜ୍ ଅତି ଶୀଘ୍ର ଆସିବ ବୋଲି ଆମାଜନ୍ ପ୍ରାଇମ୍ର ଅଫିସିଆଲ୍ ସାଇଟ୍ରେ ଜଣାପଡ଼ିଛି। ଏହି ସିରିଜ୍ 2020 ମସିହା ଶେଷ ବେଳକୁ ଆସିବ ବୋଲି କୁହାଯାଇଛି। ଏହି ସିରିଜ୍ରେ ସାମନ୍ତା ମଧ୍ୟ ତାଙ୍କର ସିରିଜ୍ ଜଗତକୁ ଡେବ୍ୟୁ କରିବାକୁ ଯାଉଛନ୍ତି। ଫାର୍ଷ୍ଟ ଟାଇମ୍ ମନୋଜ ବାଜପେୟୀ ଆଉ ସାମନ୍ତାଙ୍କର ଆକ୍ଟିଂ ଏକା ସାଙ୍ଗରେ ଦେଖିବାକୁ ମିଳିବ, ଯାହା ସିରିଜ୍କୁ ଆହୁରି କ୍ୟାଚି କରିବ ବୋଲି ମୁଁ ଆଶା କରୁଛି।